ଭାରତରେ ଚର୍ଚ୍ଚା ଏବେ ମୌମିତାର ଖବର, ପ୍ରଶ୍ୱାସରେ ପୋଡ଼ାଗନ୍ଧ, ଧର୍ଷିତା ଶବର। ସମ୍ବାଦପତ୍ର ଖବର ଛାପୁଛନ୍ତି ନିଷ୍ଠାରେ, ସମ୍ପାଦକୀୟରେ ଆଉ କ୍ରୋଡ଼ପତ୍ର ପୃଷ୍ଠାରେ। ଦୂରଦର୍ଶନ ପାଇଁ ତ ମାସକର ଖୋରାକ, ଦିନରାତି ଗର୍ଜୁଥିବେ ବୁଦ୍ଧିଜୀବୀ ଗୁଡ଼ାକ। କବିମାନେ ଲେଖିଯିବେ ଗଦା ଗଦା କବିତା, ଚିତ୍ରକର ଆଙ୍କିଯିବେ ଅର୍ଦ୍ଧନଗ୍ନ ଛବିତା। ଚା ଦୋକାନ ଖଟିରେ ବି ଚର୍ଚ୍ଚା ଏହି ବିଷୟ, ଦାୟୀ ଛୋଟ ପୋଷାକ ବା ମଧ୍ୟରାତ୍ର ସମୟ। ସଫେଇ ଦେବେ ତ ନେତା ଖୋଲା ରଖି ଚାମ୍ବର, ଡାଏଲ କଲାନି କିଆଁ ଥରେ 100 ନମ୍ବର। ବିରୋଧୀ ଦଳ କହିବେ ଦାୟୀ ଏଠି ଶାସକ, ରାସ୍ତାରୋକ ଅନଶନ ଚାଲୁଥିବ ମାସକ। ମହମବତୀ ଜଳାଇ ସାଧାରଣ ଜନତା ପ୍ରତିବାଦ କରିଲେ କି ବୁଝିଯିବ ମନତା। ସାଧାରଣ ଜୀବନକୁ ଫେରିଯିବେ ସମସ୍ତେ, ସ୍ମୃତିସଭାରେ ଫଟୋକୁ କରିଥରେ ନମସ୍ତେ। ହେଉ କାହା ଷଡ଼ଯନ୍ତ୍ର ଅଥବା କୁମନ୍ତ୍ରଣା, ପୀଡ଼ିତାର ପରିବାର ଭୋଗୁଥିବେ ଯନ୍ତ୍ରଣା। ଶିଖାନ୍ତୁ ପିଲାଙ୍କୁ ଯଦି ନୀତିବୋଧ ସଂସ୍କାର, ଜାଣନ୍ତେ ଉପାୟ ଯେତେ ଅଛି ଆତ୍ମରକ୍ଷାର। ପୁଅ ଝିଅ ହୁଅନ୍ତେନି ଧର୍ଷଣର ଶିକାର, ସମାଜରୁ ହଟନ୍ତା ଏ ମାନସିକ ବିକାର। କଲମେ ଆର୍ଯ୍ୟପ୍ରାଣ ମିଶ୍ର, ଉପସ୍ଥାପନାରେ ତମସା।